ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ କ'ଣ? ଆଜି ପାଠ 17 ପଢ଼ିବା। ମେଟ୍ରିକ୍ ପଦାର୍ଥରେ ଦୈର୍ଘ୍ୟ ମାପିବା, କେମିତି ମାପିବା, ସେ ବିଷୟରେ ଆଜି ଧାରଣା ପାଇବା। ତୁମେ ସମସ୍ତେ ସ୍କେଲ୍ ଦେଖିଛ, ବିଭିନ୍ନ ପ୍ରକାର ସ୍କେଲ୍ ଦେଖିଛ। ଆଚ୍ଛା, ଜ୍ୟାମିତି ବାକ୍ସ ଦେଖିଛ ପିଲାମାନେ? ସମସ୍ତଙ୍କ ପାଖରେ ଜ୍ୟାମିତି ବାକ୍ସ ଥିବ। ସେଇ ଜ୍ୟାମିତି ବାକ୍ସର ସ୍କେଲ୍ ବିଷୟରେ ଆଜି ଆମେ ପଢ଼ିବା। ଆମେ ବ୍ୟବହାର କରୁଥିବା ସ୍କେଲ୍ର ଲମ୍ବ କେତେ? ଜ୍ୟାମିତି ବାକ୍ସ ସ୍କେଲ୍ର ଲମ୍ବ କେତେ ତୁମେ ସମସ୍ତେ ଜାଣିଛ, 15 ସେଣ୍ଟିମିଟର। ଦେଖ, ବହିରେ ମଧ୍ୟ ବି ଅଛି, ତୁମ ଜ୍ୟାମିତି ବାକ୍ସରେ ବି ଅଛି। ତୁମେମାନେ ବି ନୀତି କ'ଣ କରୁଛ? ବ୍ୟବହାର କରୁଛ। ଏଇ ସ୍କେଲ୍ ସାଧାରଣତଃ ଆମେ ଜ୍ୟାମିତି ବାକ୍ସରେ ଥାଏ। ରେଖାଖଣ୍ଡ ଆଙ୍କିବାରେ ଆମେ ଏହାକୁ ବ୍ୟବହାର କରିଥାଉ। ଏହାର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତୁମେ ଏହି ସ୍କେଲ୍କୁ କେଉଁ କେଉଁ କାମରେ ବ୍ୟବହାର କରିଛ, ତାହାର ପାଞ୍ଚଟି ଉଦାହରଣ ଦିଅ। ତୁମେମାନେ ଜାଣିଛ କ'ଣ କ'ଣ କହିଲ? ଗୋଟିଏ ହେଲା, ଲେଖିଦେଇଛି ମୁଁ, ଦେଖ, ଜ୍ୟାମିତି ବାକ୍ସ, ଟେବୁଲ ଲମ୍ବ, ପ୍ରସ୍ଥ, ଗୋଡ଼ ମାପିବାରେ ସାହାଯ୍ୟ କରେ। ତିନି ହେଲା, କଳାପଟା ମଧ୍ୟ ମାପିପାରିବା ଆମେ ସେଇ 15 ସେଣ୍ଟିମିଟର ସ୍କେଲରେ। ଝରକା ମାପିପାରିବା, କବାଟ ମାପିପାରିବା। ଏହିପରି ଭାବରେ ଆମେ ମାପିପାରିବା। ଆହୁରି ଅନେକ ଜିନିଷ ମଧ୍ୟ ମାପି ପାରିବା। ଆଚ୍ଛା, ଦେଖ, ଆମେ ତ ପାଞ୍ଚଟି ଉଦାହରଣ ଲେଖିଦେବ ସମସ୍ତେ। କ'ଣ କ'ଣ ଲେଖିବ ଏବେ ଜାଣିଲ। ତାପରେ ଦେଖ, ଆଉ ଗୋଟିଏ ସ୍କେଲ୍ ଅଛି, ସେଇ 30 ସେଣ୍ଟିମିଟର। ଏହି ସ୍କେଲ୍ ଆମର କେଉଁଥିରେ ଆମେ ବ୍ୟବହାର କରିବା, ସେ ବିଷୟରେ ଟିକେ ଧାରଣା ପାଇବା। ସେଇ ସ୍କେଲ୍ଟା କେଉଁ କେଉଁଥିରେ ବ୍ୟବହାର କରିବା? ସେଇ ସ୍କେଲ୍ରେ ମଧ୍ୟ ଆମେ କ'ଣ କ୍ଲାସରୁମ୍ର ଲମ୍ବାଟା ମାପିପାରିବା, ତାର ବିଦ୍ୟାଳୟ ବାରଣ୍ଡା ମାପିପାରିବା, ଝରକା ମାପିପାରିବା। ଦେଖ, ଲେଖିବ, କ୍ଲାସରୁମ୍ ମାପିବା ବା ଶ୍ରେଣୀ କୋଠରୀ, ବିଦ୍ୟାଳୟର ବାରଣ୍ଡା ମାପିବା, ଝରକା, କବାଟ, ଟେବୁଲ, କଳାପଟା ଇତ୍ୟାଦି ମାପିପାରିବା ଆମେ। ଆଚ୍ଛା, ଲୁଗା ଦୋକାନରେ କପଡ଼ା କିଣିବା ସମୟରେ କପଡ଼ା ମାପିବା ପାଇଁ ଗୋଟେ ଲମ୍ବ ସ୍କେଲ୍ ବ୍ୟବହାର ହେଉଥିବାର ଦେଖିଥିବ। ଏହି ସ୍କେଲ୍ ହେଉଛି ଗୋଟିଏ ମିଟର ବାଡ଼ି। ଏହାର ଦୈର୍ଘ୍ୟ ହେଉଛି 1 ମିଟର ବା 100 ସେଣ୍ଟିମିଟର। ତାହେଲେ ତୁମେ ସମସ୍ତେ ଜାଣିଛ, 1 ମିଟର 100 ସେଣ୍ଟିମିଟର। ଏହି ସ୍କେଲ୍ ସମ୍ବନ୍ଧରେ ତୁମେ ମଧ୍ୟ ତୃତୀୟ ଶ୍ରେଣୀରେ ପଢ଼ିଛ। ଆଁ ଆଚ୍ଛା, ଏହି ବାଡ଼ି ଆମେ ବ୍ୟବହାର କରିବା ପାଇଁ କ'ଣ କ'ଣ ମାପିବା ନା, ଯେତେବେଳେ କପଡ଼ା ଦୋକାନକୁ ଯାଏ, ସେ କ'ଣ କରେ? ଆମେ 5 ମିଟର କପଡ଼ା ଆଣିବା କି 10 ମିଟର କପଡ଼ା ଆଣିବା, ସେ ସେଇ ମିଟର ବାଡ଼ିରେ ବ୍ୟବହାର କରେ। ହେଲା? ଆଚ୍ଛା ପିଲାମାନେ, ଆଜି ଏତିକି ପଢ଼ିଥିବା। ସ୍କେଲ୍ ବିଷୟରେ ତୁମେ ତୁମ ମାଆଙ୍କୁ ପଚାରିବ ଯେ ଏଇ ସ୍କେଲରେ ମଧ୍ୟ ଆମେ କେଉଁ କେଉଁ ଜିନିଷ ମାପିପାରିବା। ତୁମ ଘରେ ଯେତେକ ଆସବାବପତ୍ର ଅଛି, ତୁମେ ମଧ୍ୟ ମାପି ପାରିବ। ହେଲା, ଆଜି ପାଇଁ ଏତିକି।